ହାଏ ଫ୍ରେଣ୍ଡ, ଓଡ଼ିଆ ଟେକ୍ନୋଲୋଜି ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଦେଖିବା ଓଡ଼ିଆ ଜିକେ ପାର୍ଟ 2। ୟା ପୂର୍ବ ଭିଡ଼ିଓରେ ଓଡ଼ିଆ ଜିକେ ପାର୍ଟ 1 ଦେଖିଥିଲେ। ଯଦି ସେଇ ଭିଡ଼ିଓଟା ଦେଖିନାହାନ୍ତି, ଏହି ଭିଡ଼ିଓର I ବଟନରେ ଏବଂ ଡେସ୍କ୍ରିପସନରେ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେଉଛି। ଏହି ଭିଡ଼ିଓରେ ଦେଖିପାରିବେ ଓଡ଼ିଶାର ବିଭିନ୍ନ ପଦପଦବୀରେ ଥିବା ପ୍ରଥମ ମହିଳା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1ରେ ଦେଖିବା, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତର ନନ୍ଦିନୀ ଶତପଥୀ। 2ରେ ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର? ଉତ୍ତର ଉର୍ମିବାଳା ରାୟ। 3ରେ ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କିଏ ଥିଲେ? ଉତ୍ତର କୁନ୍ତଳା କୁମାରୀ ସାବତ। 4ରେ ଓଡ଼ିଶାର ପ୍ରଥମ ମହିଳା ଗ୍ରାଜୁଏଟ୍? ଉତ୍ତର ନର୍ମଦା କର। 5ରେ ଓଡ଼ିଶାର ପ୍ରଥମ ମହିଳା ପାଇଲଟ? ଉତ୍ତର ଗିରିବାଳା ମହାନ୍ତି। 6ରେ ଓଡ଼ିଶାର ପ୍ରଥମ ମହିଳା କବି କିଏ? ଉତ୍ତର ମାଧବୀ ଦାସ। 7ରେ ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ବସନ୍ତା ମଞ୍ଜରୀ ଦେବୀ। 8ରେ ଓଡ଼ିଶାର ପ୍ରଥମ ମହିଳା ରାଜନୀତିଜ୍ଞ କିଏ? ଉତ୍ତର ରମା ଦେବୀ। 9ରେ ଓଡ଼ିଶା ପ୍ରଥମ ମହିଳା ଅଧ୍ୟାପିକା? ଉତ୍ତର ନିର୍ମଳା ନାୟକ। 10ରେ ଓଡ଼ିଶାର ପ୍ରଥମ ମହିଳା ଲୋକସଭା ସଦସ୍ୟା? ଉତ୍ତର ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ। 11ରେ ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ କିଏ ଥିଲେ? ଉତ୍ତର ଅମ୍ରିତା ଦାସ। 12ରେ ଓଡ଼ିଶାର ପ୍ରଥମ ମହିଳା କଲେକ୍ଟର କିଏ ଥିଲେ? ଉତ୍ତର ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ। 13ରେ ଓଡ଼ିଶାର ପ୍ରଥମ ମହିଳା ମେୟର? ଉତ୍ତର ସୁଶ୍ରୀ ନିବେଦିତା ପ୍ରଧାନ। 14ରେ ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର? ଉତ୍ତର ସୁଧୀରା ଦାସ। 15ରେ ଓଡ଼ିଶାର ପ୍ରଥମ ବିଧାୟିକା କିଏ ଥିଲେ? ଉତ୍ତର ସାରଳା ଦେବୀ। 16ରେ ଓଡ଼ିଶାର ପ୍ରଥମ ମହିଳା କିଏ ଅର୍ଜୁନ ପୁରସ୍କାର ପାଇଥିଲେ? ଉତ୍ତର ମିନତୀ ମହାପାତ୍ର। 17ରେ ଓଡ଼ିଶାର ପ୍ରଥମ ମହିଳା ସାମ୍ବାଦିକା? ଉତ୍ତର ପଦ୍ମାଳୟା ଦାସ। 18ରେ ଓଡ଼ିଶାର ପ୍ରଥମ ମହିଳା ଆକାଶବାଣୀର ନିର୍ଦ୍ଦେଶିକା କିଏ ଥିଲେ? ଉତ୍ତର ବୀଣା ଦେବୀ। 19ରେ ଓଡ଼ିଶାର ପ୍ରଥମ ମହିଳା କମିଶନର? ଉତ୍ତର ରାନୁ ମିଶ୍ର। ଆମର ଶେଷ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ହାଇକୋର୍ଟ ଜଜ୍ କିଏ ଥିଲେ? ଉତ୍ତର ଅମୀୟ କୁମାରୀ ପାଢ଼ୀ। ଏହି ଭିଡ଼ିଓରେ ତ ଓଡ଼ିଶାର ବିଭିନ୍ନ ପଦପଦବୀରେ ଥିବା ପ୍ରଥମ ମହିଳାଙ୍କ ନାମ ଦେଖିଲେ। ପରବର୍ତ୍ତୀ ଭିଡ଼ିଓରେ ଓଡ଼ିଶା ବିଷୟରେ ଆଉ କିଛି ଜାଣିପାରିବେ। ଏତିକିରେ ବିଦାୟ ଦିଅନ୍ତୁ। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।